ହ୍ୟାଲୋ ଏଭ୍ରିୱାନ୍, ନଲେଜ ଓଡ଼ିଶାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବାକୁ ଯିବା ଓଡ଼ିଶାର ବିଧାନସଭା ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମାନନୀୟ ବାଚସ୍ପତି 1962 ମସିହା ସେପ୍ଟେମ୍ବର 28 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ହେଉଛି ବଳଭଦ୍ର ଆରୁଖ ଏବଂ ପତ୍ନୀଙ୍କ ନାମ ହେଉଛି ଜୟଲକ୍ଷ୍ମୀ ଆରୁଖ। ସେ ବିଧାନସଭାରେ ବର୍ତ୍ତମାନ ଗୋଟିଏ ବିଧାୟକ ଭାବରେ କାର୍ଯ୍ୟରତ ଅଛନ୍ତି। 1995 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଛଅ ଥର ଭାବରେ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1982 ମସିହାରୁ କେଏସ୍ୟୁ ବି କଲେଜର ଛାତ୍ର ସଭାପତି ଭାବରେ ନିର୍ବାଚିତ ହୋଇକି ସେ ରାଜନୀତିରେ ନିଜର ଶୁଭାରମ୍ଭ କରିଥିଲେ। ତାପରେ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉପସଭାପତି ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଓକିଲାତି ଶିକ୍ଷା ଲାଭ କରିକି ସେ 1995 ମସିହାରେ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନରେ ଛିଡ଼ା ହୋଇଥିଲେ। 1995ରୁ ଆଜି ପର୍ଯ୍ୟନ୍ତ ଲଗାତାର ଛଅ ଥର ଭାବରେ ସେ ଭଞ୍ଜନଗରରୁ ବିଧାୟକ ରହିଛନ୍ତି। ବର୍ତ୍ତମାନ ସେ ଓଡ଼ିଶାର 21ତମ ବିଧାନସଭା ବାଚସ୍ପତି ଭାବରେ କାର୍ଯ୍ୟରତ ଅଛନ୍ତି। ବାଚସ୍ପତି ହେବା ପୂର୍ବରୁ ସେ ଜଙ୍ଗଲ ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। କୁହାଯାଏ, ସେ ନିଜର ଖାଲି ସମୟରେ କ୍ଷୁଦ୍ର କବିତା ଲେଖିବାକୁ ଭଲ ପାଆନ୍ତି ଏବଂ ଭ୍ରମଣ କରିବାକୁ ଭଲ। ଆଜିର ଭିଡ଼ିଓରେ ଯେମିତି ଆମେ ବିଧାନସଭା ବାଚସ୍ପତିଙ୍କ ବିଷୟରେ ଆଲୋଚନା କଲେ, ସେମିତି ଆଗାମୀ ଭିଡ଼ିଓମାନଙ୍କରେ ଆମେ ଯେତେ ବି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଯାଉଛୁ।